ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଜନଜାତୀୟ ଗୌରବ ଦିବସ ପାଳନରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଦେଶରେ 50 ଏକଲବ୍ୟ ମଡେଲ ସ୍କୁଲ ଲୋକାର୍ପିତ, ଓଡ଼ିଶାର 12 ସାମିଲ। ମୋଦି କହିଲେ ନୂତନ ପିଢ଼ିଙ୍କୁ ପ୍ରେରଣା ଦେବ ଜନଜାତିଙ୍କ ବଳିଦାନ। ରାଜରାସ୍ତାରେ ଉତ୍ସବର ମାହୋଲ। ସସ୍ମିତ ପାତ୍ରଙ୍କ ପାଇଁ ବଢ଼ିଲା ଅଡୁଆ। କନ୍ଧମାଳ ଦଙ୍ଗା ପଛରେ ସସ୍ମିତଙ୍କ ପରିବାରର ହାତ ଥିବା ମହାଖୁଲାସା। କଂଗ୍ରେସ କରିବା ପରେ ନିଶାନା କଲେ ଆର୍ଏସ୍ଏସ୍ ଓ ବିଶ୍ୱ ହିନ୍ଦୁ ପରିଷଦ, ତଥାପି ମୁହଁ ଖୋଲୁନାହାନ୍ତି ସାଂସଦ, ସ୍ପଷ୍ଟୀକରଣ ଦେଉନାହାନ୍ତି ସସ୍ମିତ। ସାମ୍ନାକୁ ଆସୁଛି ପୋଲିସ ମହାମିଛ। ବିବାଦର ଅଡୁଆ ଖିଅରେ ଉତ୍ତରାଞ୍ଚଳ ଡିଆଇଜି ଓ ବଲାଙ୍ଗୀର ଏସ୍ପି। କେମିତି ଫେରାର ହେଲା ହତ୍ୟାକାରୀ ଗୋବିନ୍ଦ? ସେକ୍ସ ସ୍କାଣ୍ଡାଲ ଅଭିଯୋଗର କାହିଁକି ହେଉନାହିଁ ତଦନ୍ତ? ଘଣ୍ଟ ଘୋଡ଼ା ଅଭିଯାନର ନାୟକ ସାଜିଛି ପୋଲିସ। ଜଳୁଛି ମମିତା ନିଆଁ। ଝାରସୁଗୁଡ଼ାରେ ମନ୍ତ୍ରୀ ନବ ଦାସ ଓ ସୁଶାନ୍ତ ସିଂଙ୍କୁ କଳା ପତାକା ପ୍ରଦର୍ଶନ। ଘଟଣାସ୍ଥଳରେ ବିଜେଡିର ଗୁଣ୍ଡାଗର୍ଦ୍ଦି। ପୋଲିସ ଉପସ୍ଥିତିରେ ଆନ୍ଦୋଳନରତ ବିଜେପି କର୍ମୀଙ୍କୁ ଆକ୍ରମଣ। ମମିତା ହତ୍ୟା ମାମଲାରେ ଡିଆଇଜିଙ୍କ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। କଥାବାର୍ତ୍ତାକୁ ଆସୁନାହାନ୍ତି ରାଜ୍ୟ ସରକାର। ପ୍ରତିବାଦରେ ବିଧାନସଭାକୁ ଧସେଇ ପଶିଲେ କନିଷ୍ଠ ଆଶାୟୀ ଶିକ୍ଷକ। 10 ଦିନର ଆମରଣ ଅନଶନ ପରେ ଜୋରଦାର ହେଲା ପ୍ରତିବାଦ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଲୋଇସିଂହା ବନ ବିଭାଗର ଅଜବ ନୀତି। ଗୃହକର୍ତ୍ତା ଘରେ ନଥିବା ବେଳେ ମା ଓ ଝିଅକୁ ଗିରଫ କରି ପଠାଇଲେ ଜେଲ୍। ଭାଙ୍ଗିଗଲା ବାହାଘର। ନ୍ୟାୟ ନ ମିଳିବାରୁ ଆତ୍ମହତ୍ୟା। ଧମକ ଦେଲେ ଯୁବତୀ। କେବେ ଦାୟୀ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ? ଆଜିଠୁ ପବିତ୍ର ପଞ୍ଚକ ବ୍ରତ। ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ଥିବାରୁ ଖାଁ ଖାଁ ଶ୍ରୀକ୍ଷେତ୍ର। ଲକ୍ଷ୍ମୀନାରାୟଣ ବେଶ ଦର୍ଶନରୁ ବଞ୍ଚିତ ହେଲେ ବ୍ରତଧାରୀ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ମଙ୍ଗଳବାରଠାରୁ ସ୍ୱାଭାବିକ ହେବ ଜଗା ଦର୍ଶନ।